ନୟାଗଡ଼ରେ ମାତିଛନ୍ତି ଖଣି ମାଫିଆ। ଦିନରାତି ଚାଲିଛି ପଥର ଲୁଟ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏ ହେଉଛି ରଣପୁର ତହସିଲ ଅଧୀନ କଟଗଡ଼ ଗ୍ରାନାଇଟ୍ ପଥର ଖଣିର ଦୃଶ୍ୟ। ଏଠି ଦିନରାତି ଚାଲେ ବ୍ଲାଷ୍ଟିଂ। ନିର୍ଦ୍ଧାରିତ ପରିମାଣଠାରୁ ଢେର ଅଧିକ ପରିମାଣର ପଥର ଖୋଳି ଚାଲାଣ କରୁଛନ୍ତି ମାଫିଆ। ଗୋଟେପଟେ ମାଫିଆଙ୍କ ପକେଟ୍ ଗରମ ହେଉଛି ତ ଅନ୍ୟପଟେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ହେଲେ ଏହି ମାଫିଆଙ୍କ ଉପରେ ଲଗାମ ଲଗାଇବାକୁ ସାହସ ଜୁଟାଇ ପାରୁନି ଜିଲ୍ଲା ପ୍ରଶାସନ। ଆଉ କିଛିଦିନ ଏପରି ଚାଲିଲେ ପୁରା ପାହାଡ଼ ଲଣ୍ଡା ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବ୍ଲାଷ୍ଟିଂ ଯୋଗୁଁ ନିକଟରେ ଥିବା ଜମିରେ ପଥର ପଡ଼ି ଚାଷ ନଷ୍ଟ ହେଉଛି। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନାହିଁ। ଆମର ଏଇଆ ଯେ ଏଇ ଯେଉଁ ମୁଣ୍ଡିଆଟି ଆମର ଥିଲା ଏଥିରେ ଗୋରୁ ଗାଈ ବାସବାସ କରନ୍ତି। ବିଲବାଡ଼ି ଚାଷ ହୁଏ, ଭଲମନ୍ଦ ହୁଏ, ଲୋକବାସ ଏଥିରେ ବି ଚଳନ୍ତି। ଆଉ ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି କାଠ ପତ୍ର ନେଇକି ବି ସେମାନେ ଚଳନ୍ତି। ଏଠି ଯେଉଁ ଖଣି ଦୁର୍ନୀତି କାମ ଚାଲିଛି, ପ୍ରଶାସନ ପାଖରେ ଆମେ ଏଇଆ ହିଁ ଦାବି କରୁଛୁ ଯେ ଏ ଜିନିଷ ତୁରନ୍ତ ବନ୍ଦ କରାଯାଉ। ନଚେତ ଏ ଯେଉଁ ବିଲବାଡ଼ି ସବୁ ଅଛି ଲୋକମାନଙ୍କର ନଷ୍ଟ ହେଉଛି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଚାଷବାସ କରିବାକୁ ବି ସବୁ ପାଣି ଟୋପି ମିଳୁନି, ଯାହାଫଳରେ ଲୋକ ବହୁତ ହଇରାଣ ହେଉଛନ୍ତି। ସରକାରୀ ନିୟମ ଅନୁସାରେ ଆଜ୍ଞା ଖୋଳା ଚାଲିନି, ଅବିକା ଆଇନ ବିରୋଧ ଆଇନ ବାହାରେ ବି ଖୋଳା ଚାଲିଛି। ଚାଷ ଜମି ଆଜ୍ଞା ବହୁତ, ଏଠି ଚାଷ ଜମି ଅଛି, ଚାଷ ଜମିରେ ନଷ୍ଟ ହୋଇଯାଉଛି। ଯେଉଁ ବ୍ଲାଷ୍ଟିଂ ହେଉଛି ଚାଷ ଜମି ଉପରେ ଏଇ ପଥର ପଡ଼ୁଛି, ଲୋକମାନେ ଚାଷବାସ କରିବାକୁ ଆସିପାରୁନାହାନ୍ତି, ଗାଈଗୋରୁମାନେ ଚରିପାରୁନାହାନ୍ତି, ଛେଳି ମେଣ୍ଢାମାନେ ଚଳିପାରୁନାହାନ୍ତି, କି ଗୋଟେ କାଠ ଗୋଟେ ଆସିକି ନେଉଥିଲା ଜାଳ କରିବା ପାଇଁ ସିଏ ଆସିକି ନେଇପାରୁନି। ଏଠି ଲୋକଙ୍କୁ କହିଲା କ'ଣ, ଅବିକା ଯେଉଁ ବ୍ଲାଷ୍ଟିଂ କରୁଛନ୍ତି ତାଙ୍କୁ କହିଲା କ'ଣ, ଗାଡ଼ି ମଟର ଯେଉଁ ଆଣିକି ଯେଉଁ ନେଉଛନ୍ତି ଯେଉଁ ମେଣ୍ଟାଲ ମରମ ଯେଉଁ ନେଉଛନ୍ତି ତାଙ୍କୁ କହିଲା କ'ଣ, ସେମାନେ ଲୋକମାନଙ୍କୁ ଧମକ ଦେଉଛନ୍ତି। ପ୍ରତିଦିନ ଟ୍ରିପ୍ ଟ୍ରିପ୍ ପଥର ବେଆଇନ ଚାଲାଣ ହେଉଥିଲେ ବି ଏହା ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସୁନି। ସେପଟେ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଅଧିକା ଏକ୍ସଟ୍ରାକ୍ସନ କଥା କହୁଛନ୍ତି, ଆମର RI ଏବଂ ତହସିଲଦାର ଲେବୁଲରେ ପ୍ରତି 15 ଦିନରେ ଥରେ ସବୁ ଖଣିଗୁଡ଼ିକ ନିୟମିତ ଭାବେ ଯାଞ୍ଚ କରାହେଉଛି। ଯେହେତୁ ଆପଣମାନଙ୍କର କମ୍ପ୍ଲେନ୍ ଆସି ପହଞ୍ଚି ଆମେ ପୁଣି ତାକୁ ତଦନ୍ତ କରିବୁ। ଯଦି ଏକ୍ସଟ୍ରାକ୍ଟ ହେଇଥିବ ତାହେଲେ ଆମର ଯେମିତି ସରକାରୀ ନିୟମ ଅନୁଯାୟୀ ସେ ଅନୁସାରେ ପେନାଲ୍ଟି ଇମ୍ପୋଜ୍ କରାଯିବ। କୋଟଗଡ଼ ଖଣି ନମ୍ବର 2 ଅଛି, ସେଇଟା ସବୁର ତଦନ୍ତ କରାଯିବ ଏବଂ ଯଦି ଇଲିଗାଲି ଖଣି ଖୋଳା ହେଇଥାଏ ତାହେଲେ ଆକ୍ସନ୍ ନିଆଯିବ। ରଣପୁରରେ ପଥର ଖଣି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ୁଥିବା ବେଳେ ପ୍ରଶାସନ କେବେ ଏଥିପ୍ରତି ଦୃଷ୍ଟି ଦେଉଛି ଦେଖିବାକୁ ବାକି ରହିଲା। ରଣପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।